କାଲି ଯାତ୍ରା ଦେଖାହେଇଛି ରାତି ଅନିଦ୍ରା 2 ଘଣ୍ଟା ଖଣ୍ଡେ ଶୋଇ ପଇଲେ ମୁଁ ତେଣିକି ଆଉ କିଛି ପ୍ରୋବ୍ଲେମ ହବନି। ଯେହେତୁ କିଛିଟା ମାନେ ଆମକୁ ପ୍ରାଇଭେଟ ମେଣ୍ଟେନ କରିବାକୁ ପଡୁଛି, ବହୁତ ଜାଗା ଆମେ ଯାଉଛୁ, ଆମେ ସେଠି ଭିଡିଓ କରିକି ଆପଣ ଦେଖେଇ ପାରନ୍ତୁ। ଏଇ ଜାଗା ଆସିକି ବୁଲିଲୁ। ଗାଡ଼ିରେ ଗ୍ୟାସ ଚୁଲା ଟପ ଫପ ସବୁ ନେଇକି ଯିବାକୁ ପଡ଼ିବ, କାହିଁକିନା ରାତି 12-1 କେତେ ହୋଟେଲ ବନ୍ଦ ହେଇଯାଉଛି, କ'ଣ ହବ କ'ଣ ନାହିଁ ଭଲ ମନ୍ଦ ଅଛି। ହଁ, ହୁଏତ କିଛି ଲୋକ ଭାବୁଥିବେ ନାଇଁ ବିଜନେସ୍ କରୁଛନ୍ତି ତ ଯାହା ଇଜିରେ ପୁଳାଇ ପଇସା କମାଉଥିବେ, ଭଲ ମନ୍ଦ କରୁଥିବେ, ତ ସେମିତି କିଛି ନାହିଁ। ସବୁ ଜିନିଷ ସମସ୍ତଙ୍କ ପାଇଁ କଷ୍ଟ, ଇଏ ବିଜନେସ୍ ବି ମଧ୍ୟ ଆମ ପାଇଁ ବହୁତ କଷ୍ଟ। ହ୍ୟାଲୋ, ହାଇ, ନମସ୍କାର, ମୁଁ ନିତ୍ୟାନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜି ଏକ ସୁନ୍ଦର ଫ୍ରେଶ୍ ଏପିସୋଡକୁ। ଆଜି ମୋ ସହିତ ଅଛନ୍ତି ଆମର ପ୍ରିୟ ବଡ଼ ଭାଇ ପ୍ରଭାସ ଭାଇ, ଯିଏକି ଆମକୁ ପ୍ରତି ମୁହୂର୍ତ୍ତରେ ଆମ ସହିତ ଅଛନ୍ତି ଏବଂ ସବୁବେଳେ ଆମ ସାଙ୍ଗରେ ରହିଛନ୍ତି। ଆମର ଯେହେତୁ ଗୋଟେ ଛୋଟ ମୋଟ ବିଜନେସ୍ ଯାହା ବି ଚାଲିଛି ସେ ଆମ ସହିତ ସବୁବେଳେ ପାଇଁ ଅଛନ୍ତି, ଆମକୁ ସବୁବେଳେ ନେବା ଆଣିବା ମଧ୍ୟ କରୁଛନ୍ତି। ଏବେ ହାଇ ଆସିଲାଣି, ଯେହେତୁ କାଲି ସେ ବହୁତ ଟାୟାର୍ଡ ଥିଲେ, କାଲି ରାତିରେ ଯାତ୍ରା ଦେଖିଛନ୍ତି, ନିଦ ଟିକେ ଟିକେ ଲାଗୁଛି ଆମେ ଜାଣିପାରୁଛୁ। ତଥାପି ଆମେ ଏବେ ଯିବା, ତାଙ୍କ ସହିତ ଆମେ ଆଲୋଚନା କରିବା। ସେ ଯେହେତୁ ଆମ ସହିତ ଅଛନ୍ତି, ବହୁତ ଆମ ସହିତ ମାନେ କହିବାକୁ ଗଲେ ସବୁବେଳେ ପାଇଁ ଆମ ସାଥିରେ ଅଛନ୍ତି। କେମିତି କ'ଣ ତାଙ୍କୁ ଫିଲିଙ୍ଗସ୍ ହେଉଛି, କେଉଁ ଭଳିଆ ସେ ନିଜକୁ ମ୍ୟାନେଜ୍ କରୁଛନ୍ତି, ଆଜି ଆମେ ତାଙ୍କ ସହିତ ଆଲୋଚନା କରିବା। ପ୍ରଭାସ ଭାଇ, ମୁଁ ପଚାରିବାକୁ ଚାହିଁବି ଯେ ଯେହେତୁ ତମେ ଆମ ସହିତ ସବୁ ଜାଗାରେ ବୁଲୁଛ, ଭଲ ମନ୍ଦ କରୁଛ, କି ସବୁ ଜାଗା ଯାଇକି ଯାହା ହଉ ବହୁତ ଦୂର ଦୂର ବାଟ ମଧ୍ୟ ଯିବାକୁ ପଡୁଛି, ତା ସହିତ ନିଜ ଘର ମଧ୍ୟ ଦେଖିବାକୁ ପଡୁଛି ତମକୁ, ତା କେମିତି କ'ଣ ନିଜକୁ ମ୍ୟାନେଜ୍ କରୁଛ ତମେ କୁହ? କ'ଣ ମ୍ୟାନେଜମେଣ୍ଟ କରିବି, ତମ ସହିତ ସକାଳ ପାଇଲି ରାତି ପାଇଲି ତମ ସାଙ୍ଗେ ବୁଲୁଛି। ଘରକୁ ଏପର୍ଯ୍ୟନ୍ତ ଯାଇପାରି ନାହିଁ 5 ଦିନ ହେଲା। ହାଇଦ୍ରାବାଦରୁ ବାଲେଶ୍ୱରରୁ ପୁଣି କୋଉଠି ରାଜସ୍ଥାନ ଯିବା ପାଇଁ। କ'ଣ କରିବି, ଏମିତି ବୁଲୁଛି, ତମ ସହିତ ବୁଲୁଛି, ତ ଭଲ ଭଲ ଜାଗା ଦେଖୁଛି। ଆଚ୍ଛା, ସବୁ ଏଭଳିଆ ଭଲ ଲାଗୁଛି ତ ନିଜକୁ, ସେଇ ମାନେ ତାର ଭିତରେ ହଜେଇ ଦଉଛ, ଯେହେତୁ ନୂଆ ନୂଆ ଜାଗା ବୁଲୁଛନ୍ତି, ଭଲ ଲାଗୁଛି ଆଉ ତ ନିଜକୁ ତା ଭିତରେ ହଜେଇ ଦେବାକୁ ପଡୁଛି। ଯାହା ସବୁ ଦୁଃଖ ଗୁଡା, ଭଲ ମନ୍ଦ କଷ୍ଟ ଗୁଡା ବୋଧେ ସେଇଥିରେ ସବୁ ପଳଉଛି। ଆମେ ମଧ୍ୟ ସେଇଆ, ଆମେ ଯେହେତୁ ତମେ ବି ଯାଉଛ ଆମେ ବି ଯାଉଛୁ, ଆମକୁ ବି ସେଇଭଳିଆ ଫିଲିଙ୍ଗସ୍ ହଉଛି। କିନ୍ତୁ ଯାହା ହଉ ତମେ ଆମ ସହିତ ରହୁଛ, ଜୀବନ ରକ୍ଷକ କହିବାକୁ ଗଲେ ଆମର, ତମେ ସବୁବେଳେ ଆମ ସହିତ ଅଛ, ସବୁବେଳେ ନିଜକୁ କଣ୍ଟ୍ରୋଲ କରି ଚାଲିଛ। ଆଉ ସବୁଠାରୁ ବଡ କଥା, ଆମେ ଏବେ ଯୋଉ ରବିବାର ଦିନ ଯାଇଥିଲେ ହାଇଦ୍ରାବାଦ ଯାଇଥିଲେ, ରବିବାର ଆମେ ଏଠୁ ସକାଳେ ବାହାରିଲେ, ରବିବାର ଯାଇକିରି ସୋମବାର ସକାଳେ ଏବେ ପହଞ୍ଚିଲେ କୋଉଠି ନା ହାଇଦ୍ରାବାଦରେ। ପୁଣି ସୋମବାର ଦିନ ଆମେ ସନ୍ଧ୍ୟାବେଳେ, ମାନେ ସେଦିନ ରେଷ୍ଟ ବି ନାହିଁ, ତ କିଛି ସମୟ ରେଷ୍ଟ ଆମେ ନେଇକିରି ପୁଣି ବାହାରି ଆସିଲୁ କୋଉଠି ନା ଘରକୁ, ଓଡ଼ିଶା। ରବିବାର ଦିନ ଗଲୁ, ସୋମବାର ଦିନ ପହଞ୍ଚିଲୁ, ପୁଣି ସୋମବାର ବାହାରିଲୁ, ପୁଣି କାଲି ଆସି ମଙ୍ଗଳବାର ଦିନ ଆମେ ପହଞ୍ଚିଛୁ। ପହଞ୍ଚିଲା ପରେ ମଧ୍ୟ କାଲି ସନ୍ଧ୍ୟାବେଳେ ଆମେ ପହଞ୍ଚିଛୁ। ତାପରେ ପୁଣି ପ୍ରଭାସ ଭାଇ ଏତେ କଷ୍ଟ କରିକି ଆସିଲା ପରେ ମଧ୍ୟ, ଆଉ ତାଙ୍କର ପ୍ରିୟ ହେଉଛି ଯାତ୍ରା। କାଲି ଯେହେତୁ ରାମ ଆମର ମକରମାଳା ଏଠି ପାଖରେ, ସେ ଯାତ୍ରା ଦେଖୁଥିଲେ, କାଲି ଯାତ୍ରା ପ୍ରିୟ ଭାରି, ସେ ଆସିକି ଯେତେବେଳେ ପହଞ୍ଚି ଯାଇଛନ୍ତି, ସେ ମଧ୍ୟ ଏତେ ଟାୟାର୍ଡ ଥାଇକିରି ମଧ୍ୟ କାଲି ରାତିରେ ଯାତ୍ରା ଦେଖିଛନ୍ତି। ଆଉ ସବୁଠାରୁ ବହୁତ ଭଲ କଥା ହେଉଛି, କାଲି ଯାତ୍ରା ଦେଖିଲା ପରେ ମଧ୍ୟ ଆମେ ଯେତେବେଳେ ସକାଳୁ ପୁଣି ଆଜି କଲ୍ ବ୍ୟାକ୍ କଲୁ କି ପ୍ରଭାସ ଭାଇ ଆମେ ପୁଣି ଯିବାର ହେଉଛି ଆମକୁ ବାଲେଶ୍ୱର, ତଥାପି ସିଏ ଏତେ ଟାୟାର୍ଡ ଥିଲା ପରେ ମଧ୍ୟ ସେ ତଥାପି ଆମକୁ ମନା କରନ୍ତି, ପୁଣି ଆସି ସକାଳୁ ପହଞ୍ଚନ୍ତି ଗାଡ଼ି ଆଣିକରି। ବହୁତ ଭଲ ଲାଗୁଛି ତାଙ୍କର ଏଇଭଳି ଜିନିଷ, ଆମକୁ ବହୁତ ହୃଦୟସ୍ପର୍ଶୀ, ମାନେ ତାଙ୍କର ଯେଉଁ ଚିନ୍ତାଧାରା ଆମକୁ ବହୁତ ବଢ଼ିଆ ଲାଗୁଛି। ପୁଣି ଏବେ ସେ ବାଲେଶ୍ୱର ଆମ ସହିତ ଯିବେ, ରବିବାର, ସୋମବାର, ମଙ୍ଗଳବାର, ପୁଣି ଆଜି 4 ଦିନ ହେଲା ସେ ପୁରା ନିଜକୁ କେତେ କଣ୍ଟ୍ରୋଲ କରି ରଖିଛନ୍ତି, ସେଇଟା ମାନେ ସେ ନିଜେ ହିଁ ଜାଣିଥିବେ, ବହୁତ ବଡ଼ ସମସ୍ୟା। ତେଣୁକରି ପ୍ରଭାସ ଭାଇ, କାଲି ଯୋଉ ତମେ ପୁଣି ସେଠୁ 2 ଦିନ 3 ଦିନ ଟାୟାର୍ଡ ହେଲା ପରେ କାଲି ପୁଣି ଯାତ୍ରା ଦେଖିଛ, ପୁଣି ଆଜି ବାଲେଶ୍ୱର ଯିବା ପାଇଁ ବାହାରିଛ, କେମିତି କ'ଣ ନିଜକୁ କେମିତି କ'ଣ କଣ୍ଟ୍ରୋଲ କରିବ, କ'ଣ କରିବ? ମୁଁ ସେଇ କଥା ଭାବୁଛି, କେମିତି କ'ଣ କରିବ? ନିଦ ଲାଗିବନି ବାଟରେ ଗାଡ଼ି ଚଲେଇଲା ବେଳେ? ପୁଣି ଆମେ ଯାଉଛୁ, ନିଦ ତ ଲାଗିବ ଯାହାହେଲେ ବି। ଗୋଟେ ଜିନିଷ, 2 ଦିନ ଗାଡ଼ି ଚଲେଇଲା ପରେ ହାଇଦ୍ରାବାଦ ଯାଇକି ପହଞ୍ଚିବା, ପୁଣି ସେଠି ସାଙ୍ଗେ ସାଙ୍ଗେ କଲ୍ ରିଟର୍ନ କରିବା ଓଡ଼ିଶା, 1200 କିଲୋମିଟର 2400 କିଲୋମିଟର ଗାଡ଼ି ଡ୍ରାଇଭିଂ କରିକି, ପୁଣି ଯେତେବେଳେ ଆମେ ପୁଣି ଯିବା ବାଲେଶ୍ୱର ଯିବା 600 କିଲୋମିଟର ରନିଂ କରିବା, ଯିବା ଆସିବା। ତ ଆମର ଏମିତି ଜୀବନ, ଅଧେ ଦିନ ବାହାରେ ଯାଉଛି, କିଛି ଦିନ ଘରେ ରହୁଛୁ, ପାଖାପାଖି 5 ଦିନ ଯଦି ଘରେ ରହୁଛୁ, 15 ଦିନ ବାହାରେ। କାରଣ ମୋ ଉପରେ ସେ ଅଛି, ଭରସା ଅଛି, ମୁଁ ଗାଡ଼ିଟା ନେଇକି ଯାଇପାରିବି। ସେଇ କନଫିଡେନ୍ସ ତମ ଉପରେ, ନିଜ ଉପରେ ରହୁଛି। ମାନେ ଦେଖନ୍ତୁ, ଏତେ କାମ, ମାନେ ଏତେ ପରିଶ୍ରମ କରିଲା ଭିତରେ ମଧ୍ୟ ଆମେ ତ ଯାଉଛୁ, ଖାଲି ଗାଡ଼ିରେ ବସୁଛୁ, ଭଲ ମନ୍ଦ କରୁଛୁ, କିନ୍ତୁ ଏତେ ପରିଶ୍ରମ କଲା ପରେ ମଧ୍ୟ ସେ ପୁଣି କହୁଛନ୍ତି ନାଇଁ ମୋତେ 2 ଘଣ୍ଟା ହିଁ ରେଷ୍ଟ ଦରକାର, କେବଳ 2 ଘଣ୍ଟା। ଦେଖନ୍ତୁ 2 ଘଣ୍ଟା ଭିତରେ ସେ କେମିତି ନିଜକୁ କଣ୍ଟ୍ରୋଲ କରୁଛନ୍ତି, ଯାହା ହଉ ବହୁତ ଭଲ କଥା। କିନ୍ତୁ ସେଇ ଜିନିଷ ସମସ୍ତେ ଜାଣିପାରନ୍ତିନି ଯେ ସେ ଯେଉଁମାନେ ଗାଡ଼ି ଡ୍ରାଇଭିଂ କରି ଯାଆନ୍ତି, ସେ କେତେ କଷ୍ଟ ତା ଭିତରେ ଥାଏ। ଆଚ୍ଛା ପ୍ରଭାସ ଭାଇ,
ବର୍ତ୍ତମାନ 3-4 ଦିନ ଭିତରେ ପ୍ରୋଗ୍ରାମ ହେଉଛି ରାଜସ୍ଥାନ ଯିବା ପାଇଁ। ରାଜସ୍ଥାନ ବହୁତ ଦୂର ବାଟ, ପାଖାପାଖି 2000 କିଲୋମିଟର ଉପରେ ମଧ୍ୟ ହବ। ତେଣୁକରି ଯିବା ଆସିବା ପାଖାପାଖି 4000 4,500, ତା ଭିତରେ ବୁଲାବୁଲି ଅଛି 5000 ପାଖାପାଖି ହେଇଯାଇପାରେ। ତ ଏତେ ବାଟ କେମିତି କ'ଣ ଯିବା ପାଇଁ କୋଉ ଭଳିଆ ପ୍ଲାନିଂ ରଖିଛନ୍ତି, କେମିତି କ'ଣ ଯିବା, କେମିତି କ'ଣ ସେଠି ଯାଇକିରି ଆମେ ପୁଣି ରିଟର୍ନ କରିବା ବୋଲି ଭାବୁଛନ୍ତି? ଭଲ ଯିବା, ଭଲ ଯିବା ଆସିବା। ମେନ୍ କଥା ହେଲା ରାଜସ୍ଥାନ ତ ଆମେ କିଏ ଦେଖିନେ, ରୁଟ୍ ବି ଜଣା ନାହିଁ। ଯାହା ଆମେ ଅନଲାଇନରେ ସର୍ଚ୍ଚ କରିକି ଯିବାକୁ ପଡ଼ିବ। ବୋଲେ ସେ ଲାଇନ୍ଟା ଆମକୁ ବେଶୀ ଜଣା ନାହିଁ, କେମିତି ଯିବା ସେଇଟା ମୁଁ ବି ମାନେ ଭାବୁଛି। ପ୍ରଥମେ କିରି ଆମେ ଗାଡ଼ି ଚଲେଇକି ରାଜସ୍ଥାନ ଯିବା। ଆଉ ଗୋଟେ କଥା, ମୋତେ ଏକା ଚଲେଇକି ଯିବାଟା ବି ଅସମ୍ଭବ। ସେଇଟା କେବେ ସମ୍ଭବ ନୁହଁ, ଯାହାହେଲେ 2 ଜଣ ଡ୍ରାଇଭର ଦରକାର। ଆଉ ଜଣଙ୍କୁ ଡ୍ରାଇଭରକୁ ନେଇଗଲେ ଆମେ 2 ଜଣ ତାକୁ ନେଇକି ଯାଇପାରିବୁ। ତଥାପି କେତେ ଦିନ ଲାଗିବ ବୋଲି ଭାବୁଛନ୍ତି? ଭାବୁଛୁ 2 ଦିନରେ ପହଞ୍ଚିଯିବା ଆଉ। ନାଇଁ, 2 ଦିନରେ ପହଞ୍ଚି ଯାଇ ପାରିବନି। ଯଦି ଆମେ ହୁଏତ ଆଜି ବାହାରିବା, ତାହେଲେ ଆଜି ଧର ବୁଧବାର ବାହାରିଲେ ଶୁକ୍ରବାର ରାତିରେ ଯାଇ ପହଞ୍ଚି ପାରିବା। କଣ୍ଟିନ୍ୟୁ ଗାଡ଼ି ଚାଲିବ। ବୁଧବାର ହେଲେ ଗୁରୁ ଶୁକ୍ର, କାହିଁକିନା ହାଇଦ୍ରାବାଦ ଯାଇଥିଲେ 1200 କିଲୋମିଟର। ଯେତେବେଳେ ଆମେ ଗୋଟେ ଦିନ ଭିତରେ ଯାଇକି ହାଇଦ୍ରାବାଦ ପହଞ୍ଚି ପାରୁଛେ, ତାହେଲେ ଆଉ ଗୋଟେ ରାତିରେ ଗାଡ଼ି ଡ୍ରାଇଭିଂ କଲେ ଆମେ ପହଞ୍ଚି ପାରିବା ଯାଇକି ରାଜସ୍ଥାନ ଆରାମସେ। ନାଇଁ, ଆମେ ଗଲେ ମନେକର ରବିବାର ଦିନ ଗଲେ କେତେବେଳେ? ସକାଳେ ଗଲେ। ହଁ, ରବିବାର ଦିନ ସକାଳେ ଗଲେ ଆମେ ପହଞ୍ଚିଲେ ସେଠି ସୋମବାର ରାତି, ସୋମବାର ସକାଳ ନା? ହଁ, ସୋମବାର ସକାଳ ହେଇଗଲା। ସେଇଠୁ ସକାଳେ ଗଲେ ପାଖାପାଖି କେତେ ଘଣ୍ଟା ଲାଗିଲା? ଆମକୁ 24 ଘଣ୍ଟା ବୋଧେ ଲାଗିଲା। ହଁ, 24 ଘଣ୍ଟା ଲାଗିଲା। ରାତିରେ ଖାଇବା ପିଇବା ଭଲ ମନ୍ଦ ଆଇଲା ବେଳକୁ 17 ଘଣ୍ଟା ଖଣ୍ଡେ ବୋଧେ ଲାଗିଲା। ଆଇଲା ବେଳକୁ ସ୍ପିଡରେ ଆସିଲେ 17 ଘଣ୍ଟା ଲାଗିଲା। ତଥାପି ଯଦି 1250 କିଲୋମିଟର ବାଟ ଆମକୁ ଲାଗୁଛି 17 ଘଣ୍ଟା, ତାମାନେ ହୁଏତ 30, 34, 35 ଘଣ୍ଟା ବୋଧେ ଲାଗିବ ନା? 24 12 ତ ପାଖାପାଖି 2 ଦିନ ଖଣ୍ଡେ, 2 ଦିନ ଲାଗିବ ଆଉ। ଯିବା ସେ 5 ଦିନ ଟାର୍ଗେଟ ରଖ। ସେଥିପାଇଁ ଆମେ ଆଉ ଜଣଙ୍କୁ ସାଙ୍ଗରେ ନେଇକି ଯିବାକୁ ଯାହାହେଲେ ପଡ଼ିବ, ନହେଲେ ଯାଇହେବ ନାହିଁ। ତା ସହିତ ବାଟରେ ମଧ୍ୟ ଯେହେତୁ ସେ ଖାଦ୍ୟ ଆମକୁ ହୁଏତ ରୁଚକ ହୋଇପାରେ ନପାରେ, ବାହାର ତ ସବୁ କିଛି ମ୍ୟାନେଜ କରିବାକୁ ପଡ଼ିବ। ଗାଡ଼ିରେ ଗ୍ୟାସ, ଚୁଲା, ଟପ ଫପ ସବୁ ନେଇକି ଯିବାକୁ ପଡ଼ିବ। କାହିଁକି ନା ରାତି 12-1 କେତେବେଳେ ହୋଟେଲ ବନ୍ଦ ହେଇଯାଉଛି, କ'ଣ ହବ କ'ଣ ନାହିଁ, ଭଲ ମନ୍ଦ ଅଛି। ହଁ, ତ ଆମକୁ କୋଉ ରୁଟ୍ରେ କ'ଣ ଯାଉଛେ ଭଲ ମନ୍ଦ, ସେଥିପାଇଁ ଆମକୁ ସାଙ୍ଗରେ ନେଇକି ଗଲେ ସାମାନ ସବୁ ଆମକୁ ଖାଇ ପିଇକିରି ଭଲ ମନ୍ଦ କରି ଆମକୁ କିଛି ଅସୁବିଧା ହବ ନାହିଁ। ତା ସହିତ କାଲି ଯୋଉ ଯାତ୍ରା ମକର ମେଳାରେ ଦେଖୁଥିଲେ ଭଲ ମନ୍ଦ, ଆମେ ତ ଯାଇପାରିଲୁନି, ସମୟ ହେଇଗଲାନି। କ'ଣ କାଲି କ'ଣ କୋଉ ପାର୍ଟି କାଲି କ'ଣ ଯାତ୍ରା କରୁଥିଲା? ମକରରେ ରାହାମାରେ ଚାଲିଛି ଆମର ମେଳା। ସେଠି ପ୍ରଥମ ଗୌରୀ ଗଣନାଟ୍ୟ ଖେଳିକି ଗଲା। ଆଚ୍ଛା, 5 ରାତି। ତାପରେ ସେକେଣ୍ଡ ଆସିଲା ଶିବାନୀ ଗଣନାଟ୍ୟ। ଶିବାନୀ ଗଣନାଟ୍ୟ ଏବେ ଖେଳୁଛି। ଆଜି ତାର ଶେଷ ରଜନୀ। କାଲି ସେ ଗୋଟେ ବହି କହୁଥିଲା ହାଇକୃଷ୍ଣ ବୋଲି ଯିବ। କୃଷ୍ଣ ବୋଲି ଯାଉଯିବ। ଇଏ ତ ମୋ ଶିବାନୀର 2024-25ର ବହୁତ ଫେମସ୍ ନାଟକ। ଏଇଟା 3 ରାତି ହେଲା କରୁଛି। ଇଏ ତ ଯୋଉଠି ଯାଉଛି 2 ରାତି 4 ରାତି କରୁଛି ଆଉ। ଏବେ ମଧ୍ୟ ସେଇ ଆମ ପାଖ ଜଗନ୍ନାଥପୁରରେ କରିଥିଲା, ସେଠି ମଧ୍ୟ ସବୁ ଲୋକ ହେଇଥିଲେ। ଆଉ ଏବେ ବୋଧେ ଆମେ ବୋଧେ ଲାଗୁଛି ବୋଧେ ଖଣ୍ଡଗିରିରେ ବୋଧେ ଏଇ ବହି ଖେଳିବ। ନିଶ୍ଚୟ କରିବ, ନିଶ୍ଚିତ ଏ ବହି ଖେଳିବ, ବହୁତ ନାଁ ମଧ୍ୟ କରିବ, ନିଶ୍ଚୟ ହାଇଲାଇଟ୍ କରିବ ସେଠି। ହଁ, ଏ ବର୍ଷ ଖଣ୍ଡଗିରି ହାଇଲାଇଟ୍ କରିବ। ହାକୃଷ୍ଣ ବୋଲି ଯାଉଯିବ। ବହୁତ ବଢିଆ। ଟାଇଆ ଭାଇଙ୍କର ବହୁତ ସୁନ୍ଦର ଅଭିନୟ ସେ କରିଛନ୍ତି। କାବେରୀ ପାଢି, ଦମଦମ ସିନ୍ ପୁରା ଆଉ। ଦମଦାର ସିନ୍ ଅଛି। ତା ସହିତ ମତେ କାହିଁ ଏଇ ଯାତ୍ରାରେ ଟାଇଆ ଭାଇଙ୍କର ତାଙ୍କର ନିଖୁଣ ଅଭିନୟଟା ମତେ ବହୁତ ବଢିଆ ଲାଗେ। ସେ ତାଙ୍କ ଯୋଗୁ ବୋଧେ ବହୁତ ଲୋକ ହଉଛନ୍ତି ମତେ ଲାଗୁଛି। ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ଗୌର ଦାସ ତ ବହିକି ରଖିଛି ଆଉ। ହଁ, ଅଛନ୍ତି, କିନ୍ତୁ ଇଏ ବହିରେ ପ୍ରାୟତଃ ମେଜର କ୍ୟାରେକ୍ଟରରେ ଟାଇଆ ଭାଇ ରହିଛନ୍ତି। ବହୁତ ବଢିଆ। ନନ୍ଦଲାଲା ବୋଲି ଗୋଟେ ସିନ୍ କରୁଛନ୍ତି। ମୁଁ ନନ୍ଦଲାଲା। ଆଚ୍ଛା, ବଢିଆ, ମତେ ଭଲ ଲାଗେ ତାଙ୍କର ଡାଇଲଗ ଗୁଡା ବହୁତ ବଢିଆ ଲାଗେ। ଆଉ କାଲି ରାତି ପୁରା ବହି ଶେଷ ହବା ପର୍ଯ୍ୟନ୍ତ ମୁଁ ବହିଟିକୁ ଉପଭୋଗ କଲି। ମତେ ବହୁତ ଆନନ୍ଦ ଲାଗିଲା। ଯାହା ଏତେ ପେସେନ୍ସ କେମିତି ତମେ ହାଇଦ୍ରାବାଦ ଯାଇକିରି ଆସି ପୁଣି ରିଟର୍ନ କରି ଯାତ୍ରା ଦେଖିକରି ପୁଣି ନିଜକୁ ସଂଯତ କରି ଯାତ୍ରା ପ୍ରେମୀ ଲୋକ ମୁଁ। ଆଚ୍ଛା, ଯୋଉଠି ଯାତ୍ରା ତମ ସହିତ ବି ଭଦ୍ରକରେ ଯାଇକି ମୁଁ 2 ରାତି ଦେଖିଥିଲେ। 2 ରାତି ଯୋଉ କୁହୁଡି ହଉଥାଏ, ଆମେ ଗାଡି ଡ୍ରାଇଭିଂ କରିକି ସେଠୁ 40 କିଲୋମିଟର ବାଟ ପୁଣି ରିଟର୍ନ କଲେ। ଯାତ୍ରା ପ୍ରେମୀ ଏତେ ଆମେ ବି ଯୋଉଠି ଯାଉ ତ ଯଦି 40-50 କିଲୋମିଟର ଯେତେ ବାଟ ବି ପଡିଥାଉ, ଆମେ ପୁଣି ରିଟର୍ନ କରି କାରରେ ଯାଉ, ପୁଣି ଦେଖିକି ଆସୁ। ଆମେ ଦେଖିଥିଲେ କ'ଣ ସେ ବହି ନା ପଟ୍ଟାମୁଣ୍ଡିରେ ଦେଖିଥିଲେ ସୂର୍ଯ୍ୟ ମନ୍ଦିରର ମୋ ଆୟୁଷ ଲାଗି ଯାଉ ତତେ, ନାଇଁ ତତେ ଲାଗି ଯାଉ ମୋ ଆୟୁଷ। ସେକେଣ୍ଡରେ ଦେଖିଲେ ବହୁତ ବଢିଆ ଲାଗିଲା।
ଆଉ ତାଠି ହୃଷିକେଶ ଭାଇ ଯେ ସେ ପ୍ରଥମ ରାତିରେ କରିଥିଲେ ତତେ ଲାଗିଯାଉ ମୋ ଆୟୁଷରେ, ବହୁତ ଅଭିନୟ। ହୃଷି ଭାଇଙ୍କର ମୁଁ ବହୁତ ବଡ଼ ଫ୍ୟାନ୍। ସେତେବେଳେ ଆମେ ଛୋଟବେଳେ ତାଙ୍କୁ ଆମେ ଦେଖିଛୁ, ବହୁତ ବଢ଼ିଆ ସେ ରୋଲ୍ କରନ୍ତି। ଆଉ ସେଦିନ ବି ତାଙ୍କ ରୋଲ୍ ମୋତେ ବହୁତ ଆମୋଦିତ କରିଥିଲା, ବହୁତ ଆଖିରେ ଲୁହ ପଳେଇ ଆସିଥିଲା। ଆଉ ତା ପର ରାତି ନଖିନାନୀ ପୁଅ ଭାଗିଆରେ ପିୟୁଷ ଭାଇ ମଧ୍ୟ ବହୁତ ବଢ଼ିଆ ନିଖୁଣ ଅଭିନୟ କରିଥିଲେ। ପିୟୁଷ ଭାଇ ତ ଯେହେତୁ ଟ୍ରେଣ୍ଡିଂରେ ଅଛନ୍ତି 2024-25 ମସିହାରେ ଭଲ ଆଗରେ ଅଛନ୍ତି। ପିୟୁଷ ଭାଇ ବହୁତ ଟ୍ରେଣ୍ଡିଂରେ ଅଛନ୍ତି, ଆଗରେ ଅଛନ୍ତି। ଆଉ ତାଙ୍କ ଅଭିନୟ ମଧ୍ୟ ବହୁତ ବଢ଼ିଆ ଲାଗୁଛି। ପୁଣି ଆଉ ପ୍ରଭାସ ଭାଇ ଏଥର ପୁଣି ଖଣ୍ଡଗିରି ଦେଖିବା ନା ନାହିଁ? ଖଣ୍ଡଗିରି ତ ନିଶ୍ଚୟ, ମାନେ ପୁରା 100 ଦେଖିବା ଫାଇନାଲ, ପୁରା 100 ଦେଖିବା, ଦେଖିବାନି କେମିତି? ତ ଆମର ଏମିତି ଜୀବନ ଅଧେ ଦିନ ବାହାରେ ଯାଉଛି, କିଛି ଦିନ ଘରେ ରହୁଛୁ, ପାଖାପାଖି 5 ଦିନ ଯଦି ଘରେ ରହୁଛୁ, 15 ଦିନ ବାହାରେ। କ'ଣ କରିବା ଆଉ, ଛୋଟ ମୋଟ ବେପାର କଥା ଏମିତି ତ ଯିବାକୁ ପଡୁଛି, ଭଲ ମନ୍ଦ ସବୁବେଳେ ଯିବାକୁ ପଡୁଛି। ଏବେ ପୁଣି ଆମେ ନେକ୍ସଟ ଟାଇମ୍ ପୁଣି ରାଜସ୍ଥାନ ଯିବୁ। ରାଜସ୍ଥାନ ପାଇଁ ଗୋଟା ମାନେ ବହୁତ ବଡ଼ ଆମକୁ ଗୋଟେ ମାନେ ଗୋଟେ ନିଜ ମନ ଯୋଉଟା ଫିଲିଙ୍ଗସ୍ ଆସିଲା, ଯିବୁ କ'ଣ କରିବୁ କେମିତି, ଗୋଟେ ନୂଆ ଜାଗା ଦେଖିବାକୁ ଭଲ ଲାଗୁଛି। ପାଖାପାଖି ନୂଆ ଜାଗାକୁ ଗଲେ ଟିକେ ମାଇଣ୍ଡ ଯେମିତି ରୁହେ, ଗୋଟେ କ'ଣ ଗୋଟେ ଉତ୍ସାହ ଥିବ ମନ, ଯୋଉଟା କ'ଣ ସେଠି ଘଟିବ, କେମିତି କ'ଣ ଯିବୁ, କ'ଣ ଖାଇବୁ, କେମିତି କ'ଣ ହବ, ସେମିତି ଆମକୁ ମଧ୍ୟ ଗୋଟେ ଫିଲିଙ୍ଗସ୍ ହେଉଛି। ବହୁତ ଶୀଘ୍ର ଆମେ ପୁଣି ରାଜସ୍ଥାନ ବାହାରିବୁ। ରାଜସ୍ଥାନ ଗଲେ ମୁଁ ଭାବୁଛି, ମୁଁ ତ ବହୁତ ଜାଗା ଯାଉଛି, କିନ୍ତୁ କିଛି ଜାଗା ମୁଁ ମଧ୍ୟ ଆପଣଙ୍କୁ ଦେଖେଇଛି ଭିଡ଼ିଓରେ। କିନ୍ତୁ ବର୍ତ୍ତମାନ ଯେହେତୁ ଆମର ନିଜର ପ୍ରାଇଭେଟ ଯୋଉ ମାନେ ଗୋଟା କିଛି ପ୍ରାଇଭେଟ ରହିବା ଦରକାର, କାରଣ ବିଜନେସ୍ ମାନେ ବହୁତ ଶତ୍ରୁ ଆମର ରହୁଥିବେ, ବହୁତ ଭଲ ମନ୍ଦ ଆମ ସହିତ ଆମ ପଛରେ ଲାଗୁଥିବେ, ଭଲ ମନ୍ଦ କଥା ହୁଏତ ସେମିତି କିଛି ଫିଲିଂ ମଧ୍ୟ ଆସିଥାଇପାରେ। ସେଥିପାଇଁ ଆମେ ସବୁ ଜାଗା ଆପଣଙ୍କୁ ଦେଖେଇ ପାରୁନାହୁଁ। ଭଲ ଭଲ ଜାଗା ଆମେ ବୁଲୁଛୁ, କିନ୍ତୁ ଆମେ ସେଇଟା ଆପଣଙ୍କ ଆଗରେ ଶୋ କରିପାରୁନାହୁଁ। ମୁଁ ଚେଷ୍ଟା କରିବି ଭଲ ଭଲ ଭିଡ଼ିଓ ଆପଣଙ୍କ ଆଗରେ ଆଣିକି ଦେଖେଇବା ପାଇଁ। ତଥାପି ଏଇ ଯେଉଁ ରାଜସ୍ଥାନ ଆମେ ଯାଉଛୁ, ହୁଏତ ରାଜସ୍ଥାନର କିଛି କ୍ଲିପ୍ ମୁଁ ଆପଣଙ୍କୁ ଦେଖେଇବି, କେମିତି ଯାଉଛୁ, କେମିତି କ'ଣ କରୁଛୁ, କ'ଣ ନାହିଁ, ଏଇଭଳି କଥା। ତ ଏଥିରେ ଯାହା ହଉ ଆମର ବହୁତ ସହଯୋଗ କରୁଛନ୍ତି ପ୍ରଭାସ ଭାଇ ଧନ୍ୟବାଦ ଦେବାକୁ ପଡ଼ିବ। ଏତେ ମାନେ ଆମ ସହିତ ଜଡ଼ିତ ଥାଇକିରି ଏତେ କଷ୍ଟ ଭୋଗିକିରି ସେ ଆମ ସହିତ ଅଛନ୍ତି, ସେଇଟା ସବୁଠାରୁ ବଡ଼ କଥା। ଆଉ ତା ସହିତ ନିଜକୁ ମଧ୍ୟ ବହୁତ କିଛି ମ୍ୟାନେଜ୍ କରିବାକୁ ପଡ଼ୁଛି, କଷ୍ଟ ଭୋଗିବାକୁ ପଡ଼ୁଛି। ଘର କଥା, ଭଲ ମନ୍ଦ କଥା, ସବୁ କଥା ବୁଝିବା ଭିତରେ ଇଏ କାମ ବି ବହୁତ ଜଟିଳ, ଆକୁ ମଧ୍ୟ ଆମକୁ କରିବାକୁ ପଡ଼ୁଛି। କ'ଣ କରିବା, ଯାହା ତ ଜୀବନରେ ଗୋଟେ କିଛି କରିବାକୁ ପଡ଼ିବ। ଜୀବନର ମାନେ ତ ସଂଘର୍ଷ, ସଫଳ ପାଇଁ ସଂଘର୍ଷ କରିବାକୁ ପଡ଼ିବ ନା କ'ଣ ପ୍ରଭାସ ଭାଇ? ହଁ ହଁ ନିଶ୍ଚୟ। ଜୀବନର ଅନ୍ୟ ନାମ ସଂଘର୍ଷ। ଯାହା ହେଲେ ବି ସବୁ କ୍ଷେତ୍ରରେ ସମସ୍ତେ ସଂଘର୍ଷ କରୁଛନ୍ତି। ହୁଏତ କିଛି ଲୋକ ଭାବୁଥିବେ ନାଇଁ ବିଜନେସ୍ କରୁଛନ୍ତି ତ ଯାହା ଇଜିରେ ପୁଳାଇ ପଇସା କମାଉଥିବେ, ଭଲ ମନ୍ଦ କରୁଥିବେ, ତ ସେମିତି କିଛି ନାହିଁ। ସବୁ ଜିନିଷ ସମସ୍ତଙ୍କ ପାଇଁ କଷ୍ଟ। ଇଏ ବିଜନେସ୍ ବି ମଧ୍ୟ ଆମ ପାଇଁ ବହୁତ କଷ୍ଟ। ଆମେ କେତେ କ'ଣ କଷ୍ଟ କରୁଛୁ, ପ୍ରଭାସ ଆମ ସହିତ ନିଜେ ଅଛନ୍ତି, ସେ ନିଜେ ଜାଣିଛନ୍ତି। ବେଳେବେଳେ ପୁରା ଫୁଲ୍ ରାତି ହେବାକୁ ପଡ଼ୁଛି, ଆମେ ବି ଶୋଇପାରୁନାହୁଁ। ଫୁଲ୍ ନାଇଟ୍ ଗାଡ଼ି ପାଖାପାଖି ମାସକୁ ଆମେ 20 ଦିନ କି 22 ଦିନ ଆମେ ଯେଉଁ ଟ୍ରାଭେଲିଂ କରୁଛୁ, ପାଖାପାଖି ରାତି ନିଦ୍ରା ହେଇକରି ଆମକୁ ଯିବାକୁ ପଡ଼ୁଛି। ଗାଡ଼ିରେ ଯାହା ହେଲେ ବି ଯେତେ ଯାହା ହେଲେ ବି ଗାଡ଼ିରେ ଏତେ ନିଦ ହେବନି। ଆଉ ନାଇଁ ଶୋଇ ସେଇଟା ତ ଟିକେ ନିଦ ଲାଗିଯାଏ, ତା ଆଉ କ'ଣ କରିବା, ମୁଁ ତ ନିଜକୁ କଣ୍ଟ୍ରୋଲ କରିପାରିନି, ମୋତେ ନିଦ ଲାଗିଯାଏ। ମୁଁ ହୋଟେଲରେ ପ୍ରାୟତଃ ଯେତେ ନିଦ ନ ଲାଗେ, ଗାଡ଼ିରେ କାହିଁ ନିଦ ପଳେଇ ଆସିବି ମୋତେ, ମୁଁ ଜାଣିପାରେନି। ଗାଡ଼ିରେ ମୋତେ ବସିଲେ ପାଖାପାଖି ନିଦ, ମୋତେ ସମସ୍ତେ କହନ୍ତି ଗାଡ଼ିରେ ଶୁଅନା। ତଥାପି ବି ଆମେ ବହୁତ ଥର ଆମକୁ ରାତି ନିଦ୍ରା ହେବାକୁ ପଡ଼ୁଛି, ବହୁତ କଷ୍ଟ କରିବାକୁ ପଡ଼ୁଛି। ଚାଲୁ ଏମିତି ସଂସ୍ଥା ଚାଲୁ, ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ, ଆଉ ଏଇଭଳିଆ କାମ। ଆଉ ଏଥର କ'ଣ ମାନେ ପ୍ରଭାସ ଭାଇ, ଆମେ ଏଥର କ'ଣ ପ୍ଲାନିଂ କରିବା, ଏଥର କୋଉଠି ଗୋଟେ ଭଲ ଜାଗାକୁ ବୁଲିବାକୁ ଯିବା ବୋଲି ଭାବୁଛ କୁହ? ଭଲ ଜାଗା ବୁଲିବାକୁ ତ ପ୍ଲାନିଂ ଥିଲା ଆମ ଦାର୍ଜିଲିଂ, ଯେହେତୁ ସେ ଜାଗାଟାକୁ କେବେ ଦେଖାଯାଇନି, ଆମେ ଦାର୍ଜିଲିଂ ଚାଲ। ଦାର୍ଜିଲିଂ ଯିବା। ବହୁତ ଜାଗା ତ ବୁଲିଲେଣି, ବହୁତ ମାନେ କହିବାକୁ ଗଲେ ହୁଏତ ସେମିତି ବୁଲୁନୁ, ମାନେ ବିଜନେସ୍ କାମରେ ବହୁତ ଜାଗା ଆମକୁ ଯିବାକୁ ପଡୁଛି। ଅନେକ ଜାଗା ଆମେ ବୁଲି ସାରିଲୁଣି। 2ଟା ଜାଗା ଯିବାର ଅଛି, ଦାର୍ଜିଲିଂ ନହେଲେ ସିଙ୍ଗାପୁର ଟିକେ ଥାଇଲାଣ୍ଡ ଟିକେ ଯିବା। ଆମେ ତ ଗାଡି ନେଇକି ଯାଇପାରିବାନି, ଫ୍ଲାଇଟ୍ ରେ ଯିବାକୁ ପଡିବ। ଫ୍ଲାଇଟ୍ ରେ ଯିବା, ଯଦି ଗାଡି ବାଟ ଥାନ୍ତା ବି ଆମେ ଯାଇଥାନ୍ତୁ, ସେଟା ନାହିଁ, ଆଉ ନାହିଁ ସୁବିଧା ନାହିଁ। ଆଉ କିନ୍ତୁ ଫ୍ଲାଇଟ୍ ରେ ଯିବା, ଟିକେଟ କରିବା, ବୁକ୍ କରିବା, ବୁଲିକି ଆସିବା। ଆକ୍ଚୁଆଲି କ'ଣ ହଉଛି, ମାନେ ଗାଡିରେ ଗଲେ ବହୁତ ପଇସା ଖର୍ଚ୍ଚ ହଉଛି। ଆମେ ହାଇଦ୍ରାବାଦ ଗଲୁ, ହାଇଦ୍ରାବାଦ ଫ୍ଲାଇଟ୍ରେ ଗଲେ କମ୍ ପଇସା ଖର୍ଚ୍ଚ, ଗାଡ଼ିରେ ଗଲେ ମାନେ ଅଧିକା ତାର 2 ଗୁଣା ଖର୍ଚ୍ଚ ହେଇଯାଉଛି। କିନ୍ତୁ ଗାଡ଼ିରେ ଗଲେ ଟିକେ ମଜା ଲାଗୁଛି କ'ଣ ନା, ନିଜ ରେସ୍ପନ୍ସିବିଲିଟିରେ ଆମେ ଯାଉଛୁ, ତ କାହା ଉପରେ ଡିପେଣ୍ଡ ନାହିଁ। ଆମେ ନିଜେ ଗଲୁ, ନିଜେ ଆସିଲୁ। ଯୋଉଠି ହାଇଦ୍ରାବାଦ ଯିବାକୁ ପଡ଼ିଲା, କାମ ଫାମ ଭଲ ମନ୍ଦ ଆମେ ମଧ୍ୟ ଯାଇକିରି ସେଠି ସବୁ କାମ ସୁଚାରୁ ରୂପେ କରିପାରୁଛୁ। ଗାଡ଼ିରେ ଗଲେ ନିଜ ଇଚ୍ଛାରେ ଆମେ ମନ ହେଲା ଖାଇବୁ ଏଇଠି ରହିଲୁ, ମନ ହେଲା ଶୋଇବୁ ଏଇଠି ଶୋଇଲୁ।
ଆଉ ସେଠି ତେଣୁକରି କାହାକୁ depend କରିବାକୁ ପଡୁନି ଆଉ। ତେଣୁକରି ସେଇ ସକାଶେ ଆମେ ଫ୍ଲାଇଟ୍ରେ ନ ଯାଇକିରି ଆମେ ଏଥିରେ ଯାଉଛୁ। ଯଦି ପ୍ରଭାସ ଭାଇଙ୍କର ସେତିକି ସପୋର୍ଟ ନଥାନ୍ତା ଆମେ ବାଧ୍ୟ ହେଇ ଫ୍ଲାଇଟ୍ରେ ଯାଇଥାନ୍ତୁ, କିନ୍ତୁ ପ୍ରଭାସ ଭାଇ ଆମକୁ ସେତିକି ସପୋର୍ଟ କରୁଛନ୍ତି ବୋଲି ଆମେ କାରରେ ପୁଣି ଯିବା ଆସିବା କରୁଛୁ, ଭଲ ମନ୍ଦ କରୁଛୁ। ଆଉ ପ୍ରଭାସ ଭାଇ ଆଉ ଏଥର ପୁଣି ସେଇ ପ୍ଲାନିଂ ହେଲା ଆମର ତ ଯିବା ପାଇଁ ଭଲ ମନ୍ଦ। ପୁଣି ଦେଖା ହବ ଆଗାମୀ ଏପିସୋଡରେ। ଆମେ ଦର୍ଶକମାନଙ୍କୁ ଏଇଠି ରଖୁଛୁ, ରହୁଛୁ। ପୁଣି ଆମର କାମ ପଡ଼ିଲେ ଆମେ ତ ଯିବା ପାଇଁ ବାହାରିଲୁ, ରହୁଛୁ। ନମସ୍କାର, ପୁଣି ଦେଖା ହବ ଆଗାମୀ ଏପିସୋଡରେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।